ଏବେ ଆଉ ଏକ ବଡ଼ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି କି ରିଲାଏନ୍ସ ଜିଓ ତରଫରୁ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ଜିଓ ଫୋନ୍ 3 ଯାହାକି ଗତକାଲି ତ ଜିଓ ଫୋନ୍ 5 ବିଷୟରେ ଆପଣମାନଙ୍କୁ ଜଣାଇଥିଲି। ତ ଆଜି ଜିଓ ଫୋନ୍ 3 କେମିତି ଅର୍ଡ଼ର କରିବେ ମାତ୍ର 1500 ଟଙ୍କାରେ ଆପଣମାନଙ୍କୁ ପୁରା ଫୁଲ୍ ସ୍ମାର୍ଟଫୋନ୍ ମିଳିବା ପାଇଁ ଯାଉଛି। ଆପଣମାନଙ୍କୁ 1500 ଟଙ୍କାରେ 48 ମେଗାପିକ୍ସେଲ କ୍ୟାମେରା ସହିତ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 4000 mAhର ବ୍ୟାଟେରୀ। ତ ଆପଣମାନେ ଚାହୁଁଛନ୍ତି କି ଏହି ମୋବାଇଲକୁ କିଣିବା ପାଇଁ ଅର୍ଡ଼ର କରିବା ପାଇଁ ମାଇ ଜିଓ ଆପ୍ଲିକେସନକୁ ଯାଇ ଆପଣମାନେ ଅର୍ଡ଼ର କରିପାରିବେ। ତ କେମିତି ଅର୍ଡ଼ର କରିବେ ଏଥିସହିତ ଆପଣମାନଙ୍କୁ କ'ଣ ସବୁ ଫର୍ମ ଯାହାକି ଫିଲ୍ଅପ୍ କରିବା ପାଇଁ ପଡ଼ିବ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନେ ଏହି ଫର୍ମକୁ ଭୁଲ କରିଦେଉଛନ୍ତି ଫିଲ୍ଅପ୍ ଠିକ୍ସେ ନ କରିପାରୁଛନ୍ତି ତ ଆପଣମାନଙ୍କର ଫର୍ମ କ୍ୟାନସେଲ୍ ହେଇଯିବ। ଆପଣମାନଙ୍କୁ ମିଳିବ ନାହିଁ ଜିଓ ଫୋନ୍ 3ର ଯେଉଁ ସ୍ମାର୍ଟଫୋନ୍। ତ ଜିଓ ଫୋନ୍ 3 ସ୍ମାର୍ଟଫୋନ୍ ବିଷୟରେ ସର୍ବପ୍ରଥମେ ଜାଣି ନିଅନ୍ତୁ କ'ଣ ଏଥିରେ ଫିଚର ମିଳିବା ପାଇଁ ଯାଉଛି। ଆଉ ସବୁଠାରୁ ବଢ଼ିଆ କଥା ହେଉଛି କି ଆପଣମାନଙ୍କୁ ଇଏ ଯାହାକି 5G ଦେବା ପାଇଁ ଯାଉଛି ଜିଓ ଫୋନ୍ 3। ଇଏ ସବୁଠାରୁ ବଡ଼ ଖୁସି ଖବର ରିଲାଏନ୍ସ ଜିଓ ତରଫରୁ ଆସି ପହଞ୍ଚିଛି। ସହିତ ଏହି ସ୍ମାର୍ଟଫୋନ୍ର ମାର୍କେଟ ଭ୍ୟାଲୁ ରହିଛି 4999 ଟଙ୍କା, କିନ୍ତୁ ରିଲାଏନ୍ସ ଜିଓ ତରଫରୁ ଆପଣମାନଙ୍କୁ ଦିଆଯାଉଛି 1500 ଟଙ୍କାରେ। ତ କେମିତି ଅର୍ଡ଼ର କରିବେ ନିଶ୍ଚୟ ଜାଣି ନିଅନ୍ତୁ। ଏଥିସହିତ ଆପଣମାନଙ୍କୁ ଅନୁରୋଧ କରିବି ଆପଣମାନେ କୌଣସି ଲୋକଙ୍କ କଥାରେ ଭାସି ଯାଆନ୍ତୁ ନାହିଁ। ସେ ଅର୍ଡ଼ର କରିଦେବେ ଆଉ ଆପଣମାନଙ୍କୁ ପଇସା ମାଗିବେ ଯଦି ଆପଣମାନେ କେବେ ବି ସେମିତି କରନ୍ତୁ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣମାନଙ୍କ ଘରେ ଜିନିଷ ନ ପହଞ୍ଚିଛି ଆପଣମାନଙ୍କର ସ୍ମାର୍ଟଫୋନ୍ ନ ପହଞ୍ଚିଛି ସେତେ ପର୍ଯ୍ୟନ୍ତ ଆପଣମାନେ ଟଙ୍କାଟିଏ ବି କାହାରିକି ଦିଅନ୍ତୁ ନାହିଁ। ତ ଚାଲନ୍ତୁ ଜାଣିନେବା କ'ଣ ରହିଛି ପୁରା ଅପଡେଟ୍। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେଇ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ଏଇଭଳି ନଲେଜେବଲ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ କ'ଣ ରହିଛି ଜିଓ ଫୋନ୍ 3ର ପୁରା ଅପଡେଟ୍, ଯାହାକି ଆପଣମାନଙ୍କୁ 4900 ଟଙ୍କାର ମୋବାଇଲ 1500 ଟଙ୍କାରେ ଯାହାକି ପ୍ରାଇସ୍ ରଖି ଦିଆଯାଉଛି। ଆପଣମାନଙ୍କୁ ମାଇ ଜିଓ ଆପ୍ରେ ଯାଇ ସର୍ଚ୍ଚ କରିବା ପାଇଁ ପଡ଼ିବ ଆଉ ସେଠୁ ଆପଣମାନଙ୍କୁ ଫର୍ମକୁ ଯେଉଁ ରହିଛି ଆପଣମାନଙ୍କର ତାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଆପ୍ଲାଏ କଲା ପରେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ଜିଓ ଫୋନ୍ 3। ସର୍ବପ୍ରଥମେ ଜଣାଇ ଦେଉଛି କେଉଁମାନଙ୍କୁ ମିଳିବା ପାଇଁ ଯାଉଛି ଜିଓ ଫୋନ୍ 3। ତ ଯେଉଁମାନେ ଜିଓ ସିମ୍ ବ୍ୟବହାର କରୁଛନ୍ତି କିମ୍ବା ଜିଓ ଫୋନ୍ 1 ଏବଂ ଜିଓ ଫୋନ୍ 2 ବ୍ୟବହାର କରୁଛନ୍ତି କେବଳ ସେଇମାନଙ୍କୁ ହିଁ ପ୍ରଥମେ ମିଳିବା ପାଇଁ ଯାଉଛି। ତ ସେମାନଙ୍କୁ ପ୍ରଥମେ ମିଳିସାରିଲା ପରେ ଆଉ ଯାହାକୁ ହିଁ ଦିଆଯିବ। ଇଏ ସବୁଠାରୁ ବଡ଼ ଖବର ଯାହାକି ରିଲାଏନ୍ସ ଜିଓ ତରଫରୁ ଘୋଷଣା କରାଯାଇଛି। ଏଥିସହିତ ସବୁଠାରୁ ବଡ଼ କଥା ହେଉଛି ରିଲାଏନ୍ସ ଜିଓ ଏବଂ ଗୁଗୁଲ ମିଶି ଯାହାକି ରିଲାଏନ୍ସ ଜିଓରେ 5G ସେବା ଯାହାକି ଦେବା ପାଇଁ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଏଥିରେ ଆପଣମାନଙ୍କୁ ପୁରା 5G ଇଣ୍ଟରନେଟ୍ ମିଳିବା ପାଇଁ ଯାଉଛି। ଆପଣମାନେ ତ ଏବେ 4G ବ୍ୟବହାର କରୁଛନ୍ତି, କିନ୍ତୁ ଜିଓ ଫୋନ୍ 3ରେ ଆପଣମାନଙ୍କୁ 5Gର ସେବା ଦେଖିବା ପାଇଁ ମିଳିବ ଯାହାକି ରିଲାଏନ୍ସ ଜିଓ ତରଫରୁ ଏବେ ଘୋଷଣା କରାଯାଇଛି। ଇଏ ସବୁଠାରୁ ବଡ଼ ଖବର ଏବେ ଆସି ପହଞ୍ଚିଛି। ଏଥିସହିତ ରିଲାଏନ୍ସ ଜିଓରେ କ'ଣ ଫିଚର ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ସର୍ବପ୍ରଥମରେ ଡିସପ୍ଲେ ଉପରେ କଥା ହେବା। ଡିସପ୍ଲେ ଯାହାକି ଆପଣମାନଙ୍କର HD ପ୍ଲସ୍ ରହିବ। ଏଥିସହିତ 5.6 ଇଞ୍ଚର ଡିସପ୍ଲେ ରହିଛି। ତା ସହିତ ସବୁଠାରୁ ବଡ଼ କଥା ହେଲା 4000 mAhର ଆପଣମାନଙ୍କୁ ବ୍ୟାଟେରୀ ଦେଖିବା ପାଇଁ ମିଳିବ। ଏଥିସହିତ ଆପଣମାନଙ୍କର ଯେଉଁ ଡିସପ୍ଲେ ରହିଛି ଡିସପ୍ଲେ କର୍ଭ ରହିବ। ତା ସହିତ ଆପଣମାନଙ୍କର ଗୋରିଲା ଗ୍ଲାସ୍ ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ 5.1ର। ଇଏ ସବୁଠାରୁ ବଡ଼ ଖବର ଯାହାକି ରିଲାଏନ୍ସ ଜିଓ ତରଫରୁ ଘୋଷଣା ହେଇଛି। ଆହୁରି ବହୁତ କିଛି ଫିଚର ରହିଛି ଯାହାକି ଆପଣମାନଙ୍କର ଆଣ୍ଡ୍ରଏଡ୍ ଭର୍ସନ୍ 8.1 ରହିବା ସହିତ ଆପଣମାନଙ୍କର ଯେମିତି କହିଥିଲି 5G ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଆପଣମାନଙ୍କର ରିଲାଏନ୍ସ ଜିଓ 3 ଫୋନ୍ରେ। ଇଏ ସବୁଠାରୁ ବଡ଼ ଖବର ଏବେ ଆସି ପହଞ୍ଚିଛି। ତା ସହିତ ଆହୁରି କିଛି ନୂଆ ଫିଚର ରହିଛି। ତାର କ୍ୟାମେରା ବ୍ୟାକ୍ କ୍ୟାମେରା ଏବଂ ଫ୍ରଣ୍ଟ କ୍ୟାମେରାକୁ ଦେଖିବା ପାଇଁ ଗଲେ ବ୍ୟାକ୍ କ୍ୟାମେରା 3ଟି ରହିଛି, ଫ୍ରଣ୍ଟ କ୍ୟାମେରା ଗୋଟିଏ ରହିଛି ଯାହାକି 18 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା ଯାହାକି 25, 14 ଏବଂ ଆପଣମାନଙ୍କର 2 ଏହି 3ଟି ବ୍ୟାକ୍ କ୍ୟାମେରା ରହିଛି। ଏହା ସହିତ ଆହୁରି କିଛି ନୂଆ ନୂଆ ଫିଚର ରହିଛି ଯାହାକି ଆପଣମାନେ ମୋବାଇଲ କିଣିଲା ପରେ ହିଁ ଜାଣିପାରିବେ। ତ ଏବେ ହିଁ ଅର୍ଡ଼ର କରିବା ଆରମ୍ଭ କରିଦିଅନ୍ତୁ। ଯଦି ମାଇ ଜିଓ ଆପ୍ରେ ଦେଖାଉନାହିଁ ତ ନିଶ୍ଚୟ କମେଣ୍ଟରେ ନୋ ଲେଖନ୍ତୁ। ଯଦି ଆପଣମାନେ ଏହି ମୋବାଇଲକୁ କିଣିବା ପାଇଁ ଚାହୁଁଛନ୍ତି ତ କମେଣ୍ଟରେ ୟେସ୍ ଲେଖନ୍ତୁ। ଏଥିସହିତ ଆପଣମାନଙ୍କର ଯଦି ନ ଦେଖାଉଛି ତ ଆପଣମାନଙ୍କୁ ସେଥିପାଇଁ ଆଉ ଗୋଟିଏ ମାସ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକିନା ଏବେ ବୁକିଂ ଯାହାକି ସରିଯାଇଛି। ପୁଣି ଥରେ ଆଉ ଗୋଟିଏ ମାସ ପରେ ଆପଣମାନଙ୍କୁ ଦେଖାଇବ ଆପଣମାନଙ୍କର ବୁକିଂ। ତ ଆପଣମାନେ ବୁକିଂ କରାଇ ଦିଅନ୍ତୁ। ଏହା ସହିତ ଆପଣ କ୍ୟାସ୍ ଅନ୍ ଡେଲିଭରି ହିଁ ରଖନ୍ତୁ। ଯେତେବେଳେ ଆପଣମାନଙ୍କୁ ଘରକୁ ଜିନିଷ ଆସିବ ତ ଆପଣମାନେ କ୍ୟାସ୍ ଅନ୍ ଡେଲିଭରିରେ ଯାହାକି ପେମେଣ୍ଟ କରିଦିଅନ୍ତୁ। ତା ସହିତ ଆପଣମାନଙ୍କୁ ତାର କଲର ମଧ୍ୟ ସିଲେକ୍ଟ କରିବା ପାଇଁ ପଡ଼ିବ। 2ଟି କଲରରେ ମୋବାଇଲ ଫୋନ୍ ମିଳୁଛି। ତ ଆପଣମାନଙ୍କୁ ବ୍ଲାକ୍ ଏବଂ ବ୍ଲୁରେ ମିଳୁଛି। ଏଥିସହିତ ଏହି ସ୍ମାର୍ଟଫୋନ୍ 3 କ୍ୱାଲିଟିର ଆସୁଛି ଯାହାକି 2GB RAM 32GB ଇଣ୍ଟରନାଲ, ତା ସହିତ 4GB RAM 64GB ଇଣ୍ଟରନାଲ, ତା ସହିତ 6GB RAM 120GB ଇଣ୍ଟରନାଲ ଯାହାକି ଉପଲବ୍ଧ ରହିଛି। ତ ଆପଣ କେଉଁ ହ୍ୟାଣ୍ଡସେଟ୍କୁ ନେବା ପାଇଁ ଚାହୁଁଛନ୍ତି ନିଶ୍ଚୟ କମେଣ୍ଟ କରିବା ସହିତ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ।